ଶୀତ ଦିନ ଆସିଲେ ମୁଁ ଯେଉଁଠି ବି ଥାଏ ନା କାହିଁକି ମୋର ମୋ ଗାଁ କଥା ଆଉ ଘର କଥା ମନେ ପଡ଼ିବାଟା ନିଶ୍ଚିତ। ଶୀତ ଦିନେ ସେଇ ଯେଉଁ ଆମ ଖଳାରେ ବସି ଲିପା ପୋଛା ହେଇଥିବ, ଆଉ ସେଇଠି ଆମର ଧାନ ପୁଞ୍ଜି ଆସି ରହିଥିବ, ତାର ବାସ୍ନାରେ କଦଳୀପତ୍ର ପକେଇ ସମସ୍ତେ ମିଳିମିଶି ଖାଇବାର ଯେଉଁ ମଜା, ସେଇଟା କ'ଣ ଆଉ ଏଇ ସହରରେ ଭଡ଼ା ଘରେ ମିଳିବ? ସେଇଟା ତ ମୁଁ ବହୁତ ମିସ୍ କରୁଛି। କିନ୍ତୁ କ'ଣ କରିବା, କର୍ମମୟ ଜୀବନ, କର୍ମକୁ ମାନି ଚାଲିବାକୁ ପଡ଼ିବ। ସେଇଥିପାଇଁ ଆଜି ଛୁଟି ଦିନ ଥିଲା, ଆଉ ମୁଁ ଘର କଥାକୁ ମନେ ପକେଇ ପକେଇ ଭାବିଲି କ'ଣ ଗୋଟେ ବନେଇବି, ଆଉ ଆଜି ଛତୁ ତରକାରୀଟି ବନେଇଦେଲି। ଯାହା ବି ହଉ ଭଲ ତ ଲାଗିଲା, କିନ୍ତୁ ଗାଁରେ ସେ ଚୁଲିରେ ଯେଉଁ ରନ୍ଧା ହେଇଥିବା ସ୍ୱାଦଟା ସେଥିରେ ନଥିଲା। ଆପଣମାନେ ବି ମୋ ଭଳି ଗାଁକୁ ମିସ୍ କରୁଥିବେ ବୋଧେ।